ওটার করুন কাটি যাও চলে আই হ্যাঁ ইঠেরা ତମେ ହାତୀ ଦେଖିବାକୁ ଇଆଡେ ଧାଇଛ ନାଇଁ ଆମେ ଆସିଥିଲୁ ଜଷ୍ଟ ହାତୀ ଦେଖି ଆଇଛ ଷ୍ଟାର୍ଟ ମାରିବ ନନ୍ଦନକାନନ ଯିବାକୁ ପଡିବ କେତେଟା ଚାରିଟା ଏଇଠି ଗାଧଉଛନ୍ତି ଭିଡିଓ କରୁନ ମତେ ଛାଡ଼ିଦବ ସିଏ ଆମ ଆଣିକି ମତେ ଦବ ତାହେଲେ ଏରା ରଖି କଣ କରି ହଉ ରଖ ଇଆଡ଼େ ଆସୁଛୁ ଭାଇ କର କର ପହଞ୍ଚନ୍ତି କେତେ ସୁନ୍ଦର ଭଲ